ନମସ୍କାର। ଆଜି ଆମେ ଜାଣିବା ଜାଫ୍ରି ଗେଣ୍ଡୁ ବା ନାଲି ଗେଣ୍ଡୁ ଯେଉଁ ଗୋଟାକ କି ଆଜି ଆମେ ଜାଣିବା ଯେଉଁ ଜାଫ୍ରି ଗେଣ୍ଡୁ ହେଉଛି ଆଫ୍ରିକାନ ମେରିଗୋଲ୍ଡ, ଯାହାର ଫୁଲ ବହୁତ ବଡ଼ ବଡ଼, ଗୋଲ, ଗାଢ଼ ହଳଦିଆ, କମଳା କଲର୍ ବି ଲାଷ୍ଟ ଆଡ଼ିକି ଟିକେ କମଳା କଲର୍ ହେଇ ଆସେ। ଆଗ ରେଡ଼୍ କଲର୍ ଦେଖାଯିବ, ଲାଷ୍ଟକୁ ଫୁଟିକି ପାକଳ ହେଇଗଲା ପରେ ରେଡ଼୍ କଲର୍ ଦେଖାଯିବ। ଯେଉଁ ଗେଣ୍ଡୁ କି ମୁଁ ନର୍ସରୀ ଯାଇକି ଯେଉଁ 12ଟା ଗଛ ନେଇ ଆସିଥିଲି କୁଣ୍ଡ ସକାଶେ, ଗଛ ଗୁଡ଼ା ତ ଭାଙ୍ଗି ଯାଇଥିଲା କୁଣ୍ଡ ସକାଶେ। ଏ ଗଛ ଆମର ଲଗେଇବାକୁ ହେଲେ ବହୁତ ଟାଣ ଖରାରେ ଟିକେ ରଖିବାକୁ ପଡ଼ିବ। ହାଲକା ମାଟି, ଭୁରଭୁରି ମାଟିରେ ଲଗେଇଲେ ଗଛଟା ଭଲ ହୁଏ। ଯେଉଁଟାକି ମଞ୍ଜି ପକେଇବା ପରେ 30 35 ଦିନ ମଧ୍ୟରେ ଫୁଲ ଦେଖିବାକୁ ମିଳିଥାଏ। ଆର ମାଳ କଲେ ଠାକୁରଙ୍କୁ ଦେଲେ ବହୁତ ସୁନ୍ଦର ଲାଗେ। ଜାଫ୍ରି ଗେଣ୍ଡୁଟା ବଗିଚାରେ ଲଗେଇବା କଥା, କାହିଁକିନା ଯେଉଁ ପୋକ ଜୋକ ବଗିଚାରେ ଆଉ କିଛି ହେବନି, ଆଉ ବଗିଚାଟା ବି ଶୀତ ଦିନେ ବହୁତ ସୁନ୍ଦର ଲାଗିବ। ଦେଖୁନାହାନ୍ତି କେତେ କଢ଼ ଗୁନ୍ଥି ହେଇଯାଇଛି, ବହୁତ କଢ଼। ମୁଁ ଆକୁ ଆଣିକି ତା'ର ଡାଳ ଗୁଡ଼ା ଭଙ୍ଗା ଭଙ୍ଗି କରିକି ଆଉ ଯେତିକି ଡାଳ ଥିଲା ତାକୁ ଲଗେଇଲା ପରେ ଦେଖୁନାହାନ୍ତି ଗାଢ଼ ନାଲି ହେଇଛି। ଆ ଦେହରେ କିଛି ମଞ୍ଜି ବି ରଖିବି। ଗଛ ଫୁଲ ଗୁଡ଼ା ଯେଉଁ କିଛି ଫୁଲ ମୁଁ କାଢ଼ିନି, ପାକଳ ହେଇଗଲା ପରେ ମଞ୍ଜି ରଖିବି ଆର ବର୍ଷକୁ। ଆଉ ମୋ ଭଏସ୍ଟା ଆପଣଙ୍କୁ ଭଲ ଲାଗୁନି? ମୋତେ ଥଣ୍ଡା, ପ୍ରବଳ ମାତ୍ରାରେ ଥଣ୍ଡା ହେଇଯାଇଛି। ଆପଣ ତ ଜାଣିଥିବେ ମୋ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଏ ଘରେ ମାସେ ପୁରା ବେଡ଼୍ ରେଷ୍ଟ। ସେଥିପାଇଁ ଗଛକୁ ଗଛ ପାଖକୁ ଯାଇପାରୁନି। ଯାହା ପାଖକୁ କିଛି କିଛି ଗଛ ମଗେଇକି ଆଣୁଛି, ଦେଖୁଛି ଗୋଟେ ଦୁଇଟା ଲେଖା ଗଛ, କେଉଁ ଗଛ ନଷ୍ଟ ହେଇଯାଇଛି କ'ଣ। ବୋଉ କହୁଛି ଭିଡ଼ିଓ କରିକି ଆଣୁଛି, ମୁଁ ତାକୁ ଦେଖୁଛି ସେ ଗଛ। ମୁଁ ଆଉ ଯାଇପାରୁନି, ଗୋଡ଼ ପୁରା ମାସ ପାଇଁ ପୁରା ପ୍ଲାଷ୍ଟର ହେଇଛି। ବହୁତ ସୁନ୍ଦର। ମୁଁ 3ଟା କଲର୍ ଆଣିଛି, ଗୋଟେ ହେଲା ହଳଦିଆ, ଗୋଟେ କମଳା କଲର୍, ଗୋଟେ ନାଲି। କିନ୍ତୁ ନାଲି ଗେଣ୍ଡୁ ଗୋଟେ କେଳି କୁସୁମ ଅଛି, ଆମେ ତ କେଳି କୁସୁମ କହୁ, ଯେଉଁ ଛୋଟ ଛୋଟ ନାଲି ଭଳିଆ ଦେଖାଯାଏ। ଆପଣମାନେ କ'ଣ କହନ୍ତି ମୁଁ ଜାଣିନି, ମୋତେ ଜଣେଇବେ। ସେଇଟା ଛୋଟ ଅଛି, ଏଇଟା କିନ୍ତୁ ଜାଫ୍ରି ଗେଣ୍ଡୁ। ମୋତେ ବେଶୀ ସେ ହଳଦିଆଟା ଆଉ ଜାଫ୍ରି ଗେଣ୍ଡୁ ଭଲ ଲାଗେ। ଅରେଞ୍ଜ ଠାରୁ ଏଇ ଗେଣ୍ଡୁଟା ବହୁତ ଭଲ ଲାଗେ। ବାରମାସୀ ଗେଣ୍ଡୁ ଲଗେଇଛି ଆଉ ବହୁତ ସାରା ଫୁଲ ଲଗେଇଛି, ହେଲେ ଏ ବର୍ଷ କିଛି ମୁଁ ତା'ର ମଞ୍ଜି କଲେକ୍ସନ୍ କରିପାରିବି ନାହିଁ। ଗଛ ତ ମୁଁ ଯତ୍ନ ନେଇପାରୁନି, ତ ପ୍ରବଳ ଥଣ୍ଡାରୁ ମୋ ତଣ୍ଟି କ'ଣ ହେଇଯାଉଛି।